ଉପସ୍ଥିତ ମୋ ସ୍ୱାଧୀନତା ଦିବସ ବିଷୟରେ କିଛି ଭାଷଣ କହିବାକୁ ଚାହୁଁଅଛି। ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରୀୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତବର୍ଷ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ହେଲା। ସେହିଦିନଠାରୁ ଭାରତୀୟମାନେ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛନ୍ତି। ଏହି ଦିବସଟିକୁ ପାଇବା ପାଇଁ ସେହି ସମୟରେ ଭାରତୀୟମାନେ ତ୍ୟାଗ, ତପସ୍ୟା ଓ ବଳିଦାନ ଅତୁଳନୀୟ। ତଥାପି ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଦେଖାଦେଲା। ବହୁତ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ କଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ ଇତ୍ୟାଦି ଫାଶୀ ଖଣ୍ଡରେ ଝୁଲି ଶହୀଦ ହେଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତା ଆନ୍ଦୋଳନ ପରିବ୍ୟାପ୍ତ କଲେ। ଏହାର ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଓ ବାପୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ଶେଷରେ ମୁଣ୍ଡ ନଇଁଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।